ଦିନେ କେତେଗୁଡ଼ିଏ ଛେଳି ସାଙ୍ଗ ହୋଇ ବଣକୁ ଚରିବାକୁ ଯାଇଥିଲେ। ସେଥିମଧ୍ୟରୁ ଗୋଟିଏ ଛେଳି ଲଟାପତ୍ର ଖାଉ ଖାଉ ସାଙ୍ଗଙ୍କଠାରୁ ଦୂରକୁ ଚାଲିଗଲା। ସନ୍ଧ୍ୟା ହୋଇଗଲା। ଘରକୁ ଫେରିବାକୁ ସେ ଆଉ ବାଟ ପାଇଲା ନାହିଁ। ଜଙ୍ଗଲ ଜାଗା, କେଉଁଠି ରାତିଟି କଟାଇବ? ଏମିତି ଭାବୁ ଭାବୁ ଆଖିରେ ଗୋଟିଏ ଗୁମ୍ଫା ପଡ଼ିଲା। ଭାବିଲା, ଆଜି ରାତିରେ ଏଇ ଗୁମ୍ଫା ଭିତରେ ଲୁଚିଯିବ। ସକାଳ ପାହିଲେ ଦେଖାଯିବ। ରାତି ବେଶୀ ହେଲା। ବାଘଟି ଆସି ଗୁମ୍ଫା ନିକଟରେ ପହଞ୍ଚିଲା। ଏଇଟା ତା ଘର। କିନ୍ତୁ ଆଜି ତା ଘର ଭିତରେ କେହି ଗୋଟିଏ ପଶିଛି। ଏହା ଜାଣିପାରି ବାଘଟି ବାହାରେ ଠିଆ ହୋଇ ଗର୍ଜନ କଲା। ପଚାରିଲା, ମୋ ଘର ଭିତରେ କିଏ ପଶିଛି? ବାଘର ଏ ପାଟି ଶୁଣି ଭୟରେ ଛେଳିର ଦେହ ଥରିବାକୁ ଲାଗିଲା। ମୃତ୍ୟୁ ନିଶ୍ଚିତ। ହେଲେ ଛେଳି ଭାବିଲା, ମରିବ ତ ଡରିବ କାହିଁକି? ମନକୁ ଟାଣ କରି ବୁଦ୍ଧିଟିଏ ବାହାର କଲା। ପଛ ଦୁଇ ଗୋଡ଼ରେ ଛିଡ଼ା ହୋଇ, ମୁଁ ବାଘମାନଙ୍କୁ ମାରି ଖାଇବା ପାଇଁ ମୁଁ ଜଙ୍ଗଲକୁ ବୁଲୁଛି। ଅନେକ ଦିନ ପରେ ତୁ ଆଜି ମୋ ହାବୁଡ଼ରେ ପଡ଼ିଛୁ। ତତେ ଖାଇ ଆଜି ମୁଁ ମୋ ଭୋକ ମେଣ୍ଟେଇବି। ଗୁମ୍ଫା ବାହାରେ ଛିଡ଼ା ହୋଇ ବାଘ ଏକଥା ଶୁଣିଲା। ଭାଗ ବୋଲି ଜନ୍ତୁଟିଏ ଅଛି ବୋଲି ସେ ଆଗରୁ ଜାଣିନଥିଲା। ଭାଗ ତାଠାରୁ ବଳୁଆ ଜନ୍ତୁଟିଏ ଜାଣି ବାଘଟି ଡରିଗଲା। ଡିଆଁ ମାରି ସେ ଜଙ୍ଗଲ ଭିତରକୁ ପଳାଇଲା। ନିଜର ସାହସ ଓ ବୁଦ୍ଧି ଯୋଗୁଁ ଛେଳିଟି ବଞ୍ଚିଗଲା।